କଣା ଚାହେଁ ସମସ୍ତେ କଣା ହୁଅନ୍ତୁ। ଜଙ୍ଗଲରେ ଶିକାରୀ ବିଛେଇଥିବା ଜାଲରେ ଦିନେ ଗୋଟିଏ ବିଲୁଆ ଫସିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ସେହି ବିଲୁଆଟି ଶିକାରୀର ଜାଲ ମଧ୍ୟରୁ ଖସି ପାରିଲା ନାହିଁ। ତେଣୁ ବହୁତ ଛାଟିପିଟି ହେଲା ସେ, କିନ୍ତୁ ସବୁ ପ୍ରକାରର ଚେଷ୍ଟା ବିଫଳ ହେଲା ତା'ର। ଏହି ସମୟରେ ଜାଲ ବିଛେଇଥିବା ଶିକାରୀ ପହଞ୍ଚି ଦେଖିଲା ଯେ ଜାଲ ମଧ୍ୟରେ ଗୋଟିଏ ବିଲୁଆ ଧରା ପଡ଼ିଛି। ସେ ସଙ୍ଗେ ସଙ୍ଗେ ବିଲୁଆକୁ ମାରିବା ପାଇଁ ଠେଙ୍ଗା ଉଠାଇଲା, କିନ୍ତୁ ବିଲୁଆ କହିଲା, ମୋତେ ଛାଡ଼ି ଦିଅନ୍ତୁ। ମୋତେ ମାରି ଆପଣ କ'ଣ ବା ପାଇବେ? ମୋତେ ଛାଡ଼ିଦେଲେ ମୁଁ ଜୀବନ ସାରା ଆପଣଙ୍କ ଉପକାର କେବେ ଭୁଲିବି ନାହିଁ। ତେଣୁ ଏହି କଥା ଶୁଣି ଶିକାରୀ ଜଣକ ଭାବିଲା, ଠିକ୍ କଥା ତ। ତା ମନରେ ଦୟା ଆସିଗଲା। ତେଣୁ ସେ ବିଲୁଆକୁ ଛାଡ଼ି ତ ଦେଲା, କିନ୍ତୁ ଛାଡ଼ିବା ଆଗରୁ ତା'ର ଲାଞ୍ଜ କାଟିଦେଲା। ଲାଞ୍ଜ କାଟିଲା ପରେ ସେ ଜାଲରୁ ଛାଡ଼ ପାଇ ଖୁବ୍ ଜୋରରେ ଦୌଡ଼ିଲା ଜଙ୍ଗଲ ଆଡ଼କୁ। କିନ୍ତୁ ତା'ର ମନରେ ବହୁତ ଦୁଃଖ ହେଲା ଯେ ତା'ର ଏତେ ସୁନ୍ଦର ଲାଞ୍ଜଟିକୁ ସେ ହରାଇଲା। ସେ କିପରି ଭାବରେ ତାଙ୍କ ସାଥୀଙ୍କୁ ମୁହଁ ଦେଖାଇବ? ଯେତେବେଳେ ସେମାନେ ପଚାରିବେ ଯେ ତୁମର ଲାଞ୍ଜ କୁଆଡ଼େ ଗଲା, ସେ ସେମାନଙ୍କୁ କି ଉତ୍ତର ଦେବ ଭଲା? ହେ ଭଗବାନ! ଏଥିରୁ ଭଲ ହୋଇଥାନ୍ତା ଯଦି ଶିକାରୀ ମୋତେ ଜୀବନରୁ ମାରି ଦେଇଥାନ୍ତା। ତାପରେ ବିଲୁଆର ମୁଣ୍ଡରେ ଗୋଟିଏ ଯୋଜନା ପଶିଲା। ଯଦି ମୋ ସହିତ ମୋ ଜାତି ଭାଇମାନଙ୍କର ଲାଞ୍ଜ କଟି ଯାଇଥାନ୍ତା, ତେବେ କେମିତି ହୋଇଥାନ୍ତା? ତାହେଲେ ତ ସମସ୍ତଙ୍କର ସୁନ୍ଦରତା ନଷ୍ଟ ହୋଇଯାଇଥାନ୍ତା। ତାପରେ ସେମାନେ ସମସ୍ତେ ମୋରି ଭଳିଆ ଦେଖାଯାଇଥାନ୍ତେ। ତାହେଲେ ମୁଁ ତାଙ୍କ ସହିତ ରହିବାରେ ଲାଜ କାହିଁକି କରନ୍ତି? ଏହି କଥା ଭାବି ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଆଉ ନିଜ ଭାଇମାନଙ୍କୁ ଜଣାଇବା ପାଇଁ ହୁ କେ ହୁ ଆୱାଜ ଦେଲା। ଅନ୍ୟ ବିଲୁଆମାନେ ତା'ର ଆୱାଜ ପାଇ ପୁଣି ସେମାନେ ବୋବାଇଲେ ହୁ କେ ହୁ। ଆସି ଲାଞ୍ଜଟା କଟା ବିଲୁଆ ନିକଟରେ ଏକତ୍ର ହୋଇଗଲେ। ଭାଇମାନେ, ମୋର ଲାଞ୍ଜ ଆଡ଼କୁ ଦେଖି କୁହ ତ, ଲାଞ୍ଜଟା କୁଆଡ଼େ ଗଲା? ତାକୁ ମୁଁ କାଟି ଫୋପାଡ଼ି ଦେଇଛି। ଆପଣମାନେ ପଚାରିବେ କାହିଁକି? ଆଚ୍ଛା ଶୁଣନ୍ତୁ, କଥା ଏହିକି ଲାଞ୍ଜ ହେଉଛି ଏକ ବେକାର ବୋଝ ବୋଲି। ମଣିଷକୁ ଦେଖନ୍ତୁ, ସେମାନେ କେବେ ଲାଞ୍ଜ ରଖନ୍ତି ନାହିଁ ଏବଂ ଲାଞ୍ଜ ଥିବା ପ୍ରାଣୀମାନଙ୍କୁ ତାଚ୍ଛଲ୍ୟ କରନ୍ତି। ଲାଞ୍ଜ ନଥିବାରୁ ମଣିଷମାନେ ଏତେ ସୁନ୍ଦର ଦେଖାଯାନ୍ତି। ତେଣୁ ମୁଁ ମୋର ଲାଞ୍ଜଟାକୁ କାଟି ଫୋପାଡ଼ି ଦେଇଛି। ବର୍ତ୍ତମାନ ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ ପର କଥା, କିନ୍ତୁ ଅଯଥା ବୋଝରୁ ମୁକ୍ତି ପାଇଥିବାରୁ ନିଜକୁ ବହୁତ ଆରାମ ଲାଗୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ମଧ୍ୟ ନିଜ ନିଜ ଲାଞ୍ଜ କାଟିଦିଅନ୍ତୁ ଏବଂ ଶରୀରର ବୋଝ ହାଲୁକା କରନ୍ତୁ। ଫଳରେ ମୋ ଭଳିଆ ସୁନ୍ଦର ଦେଖାଯାଆନ୍ତୁ। ଗୋଟିଏ ବୁଢ଼ା ବିଲୁଆ ହସି ହସି କହିଲା, ଏହି ଲାଞ୍ଜ କଟା ବିଲୁଆର କଥା ସବୁ ମିଛ ଅଟେ। ତା'ର କଥା ସବୁ ମିଛ ଅଟେ। କେମିତି କେଜାଣି ତା'ର ଲାଞ୍ଜ କଟି ଯାଇଛି, ଫଳରେ ତାକୁ ଲଜ୍ଜା ବୋଧ ହେଉଛି। ସେଥିପାଇଁ ସେ ଏଭଳି କଥା କହୁଛି। ଆଉ ଆମକୁ ମୂର୍ଖ ଭାବି ଆମକୁ ଉକସାଉଅଛି। ମୋ କଥା ଶୁଣନ୍ତୁ, ଆପଣମାନେ କେହି ତା କଥାରେ ଯାଆନ୍ତୁ ନାହିଁ। କଥାରେ ଅଛି, କଣା କେବେ ଚାହେଁନାହିଁ କି ସମସ୍ତଙ୍କର ଦୁଇ ଆଖି ଥାଉ। ସେ ଚାହିଁବ କି ସମସ୍ତଙ୍କର ଗୋଟିଏ ଆଖି ହେଉ ବୋଲି। ଲାଞ୍ଜ କଟା ବିଲୁଆ ମଧ୍ୟ ସେଭଳି ଚାହୁଁଛି, ସମସ୍ତ ବିଲୁଆଙ୍କ ଲାଞ୍ଜ କଟିଯାଉ ବୋଲି। ତେଣୁ ତା କଥାକୁ ସାବଧାନ। ଏହାପରେ ବୁଢ଼ା ବିଲୁଆ ଲାଞ୍ଜ କଟା ବିଲୁଆ ଆଡ଼କୁ ରକ୍ତ ଚକ୍ଷୁରେ ଅନାଇ କହିଲା, ଆରେ ରେ ଲାଞ୍ଜ କଟା ବିଲୁଆ, ତୁ ଏଠାରୁ ଯିବୁ ନା ଆମେ ତୋତେ ଜବରଦସ୍ତ ତଡ଼ିଦେବୁ? ଚାଲ ବାହାର ଏଠୁ, ଏଥର ବିଦା ହୋ ଜଲ୍ଦି। କିଛି ଅଘଟଣ ଘଟିଯିବା କଥା ଭାବି ଅତି ଲଜ୍ଜାରେ ଲାଞ୍ଜ କଟା ବିଲୁଆ ସେଠାରୁ ତୁରନ୍ତ ପଳାଇଗଲା ଅନ୍ୟ ଆଡ଼କୁ।